ରାତିରୁ ହିଁ ଆମ ଟ୍ରିପ୍ ଷ୍ଟାର୍ଟ ହେଇଯାଇଥିଲା। ବୋଉ ଆଣିଥିଲା ଆଳୁ ପରଟା, କୋବି ଆଳୁ ଭଜା ଆଉ ଦହି। ତାକୁ ମିଶାଇକି ଟିକେ ଚଟପଟା ଖାଇବା ଟ୍ରେନରେ ହେଇଗଲେ କି ମଜା। ସମସ୍ତେ ଖାଇ ପିଇ ପେଟେ ପେଟେ ଶୋଇବାକୁ ବସିଲେ। ମୋତେ ନିଦ ଲାଗୁନଥିଲା, ଫିର୍ ବି ଶୋଇପଡ଼ିଲି। କ'ଣ କରିବି, ଥଣ୍ଡା ବି ଲାଗୁଥିଲା, ଶୀତ ବି କରୁଥିଲା। ସକାଳୁ ଉଠିକି ଦେଖେ ତ ମୋ ଟ୍ରେନଟା କେଉଁ ଟର୍ନେଲ୍ ଭିତରେ ଯାଉଛି। ଟର୍ନେଲ୍ ପରେ ଏତେ ସୁନ୍ଦର ସୁନ୍ଦର ଜାଗା ଦେଖିକି ମୋ ଆଖି ପୁରା ଖୁସ୍ ହେଇଗଲା। ଏଇଠୁ ତ ଆପଣମାନେ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ଝିପ୍ ଝିପ୍ ବର୍ଷା ବି ହେଉଥିଲା। ଆପଣ ତ ଜାଣିସାରିଲେଣି ନା, ଫିର୍ ବି ଯଦି ନ ଜାଣିଛନ୍ତି ଟିକେ ୱେଟ୍ କରନ୍ତୁ। ଆମେ ଆସିକି ଷ୍ଟେସନ୍ରୁ ଓହ୍ଲାଇ ପଡ଼ିଲୁ। ସମସ୍ତେ ଛତା ଗୋଟେ ଗୋଟେ ମୁଣ୍ଡେଇକି ଚାଲିଲୁ ଆମ ହୋଟେଲ ଅଭିମୁଖେ। ଟିକେ ଟିକେ ବର୍ଷା ହେଉଥିଲା ନା, ମୁଁ ବ୍ଲଗ୍ କରିପାରୁନଥିଲି ବୋଲି ସମସ୍ତେ ହସୁଛନ୍ତି ମୋ ଉପରେ। ଫାଇନାଲି ଆମେ ଆସିକି କୋରାପୁଟରେ ପହଞ୍ଚିଗଲୁ। ଏଠୁ ଆମ ଟ୍ରିପ୍ ଷ୍ଟାର୍ଟ। ନେକ୍ସଟ କ'ଣ କ'ଣ କରୁଛି ଦେଖିବେ ଆପଣ।